ଭାରତ ଚୀନ ମଧ୍ୟରେ ଆଜି କମାଣ୍ଡର ଅଧିକାରୀ ସ୍ତରୀୟ ଆଲୋଚନା। ଲଦାଖ ଗତିରୋଧ ଉପରେ ହେବ କଥାବାର୍ତ୍ତା। ଡେସ୍ପାଙ୍ଗ ଓ ଡେମ୍ଚୋକ୍ରୁ ସେନା ପ୍ରତ୍ୟାହାର ନେଇ ହୋଇପାରେ ନିଷ୍ପତ୍ତି। ଚାରି ମାସ ପରେ ହେବାକୁ ଯାଉଛି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ୟୁକେରେ ପାଳନ ହେଉଛି କଳା ଦିବସ। ପାକିସ୍ତାନ ଗଠନର 76 ବର୍ଷ ପୂର୍ତ୍ତି ଉତ୍ସବକୁ ଜୋରଦାର ବିରୋଧ। ଲୋକଙ୍କ ନିର୍ଯାତନା ସହ ପାକିସ୍ତାନ ସପକ୍ଷରେ ସୋସିଆଲ ମିଡିଆରେ ଲେଖିବାକୁ ତାଗିଦ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ତେବେ ଯୋଗ। ଓଲ୍ଡ ଟାଉନ୍ରେ ହର୍ ଘର୍ ତିରଙ୍ଗା ଅଭିଯାନରେ ହେବେ ସାମିଲ। ତେଜସ୍ ରେକ୍ ସହ ରାଜଧାନୀ ଏକ୍ସପ୍ରେସ୍ର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା କାର୍ଯ୍ୟକ୍ରମ। ସତର ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ପଶ୍ଚିମବଙ୍ଗ ଓ ସିକ୍କିମରୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଦେଖାଯିବ ମେଘୁଆ ପାଗ। ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ହୋଇଯାଇଛି।